ओम श्री श्री काशी वैद्यनाथ मझिका ग्राम मु श्री विश्वनाथ महापात्र श्री श्री काशी वैद्यनाथ चरित्र वा जन्म वृत्तांत विषय किछि छोटिया गीत आकार लिखिअछि। आपण मान जेपरी संपूर्ण भाव श्री श्री काशी वैद्यनाथंकर चरित्र एवं जन्म वृत्तांत जानीपारे किभली भाव रे काशी वैद्यनाथ मझिका ग्राम रे आविर्भाव होइथिले से विषय मु किछि लिखुअछि। दोष थिले क्षमा करिदेवे। आपण मानकर भक्त काशी वैद्यनाथंकर भक्त श्री श्री विश्वनाथ महापात्र सही विषय गाउछि। ओम श्री श्री काशी वैद्यनाथ जय जय काशी वैद्यनाथ महेश तुमर महिमा प्रभु अनंत पार तुमे सदा शिव प्रभु श्री चंद्रशेखर काशी वैद्यनाथ नाम मझिका ग्रामर प्रभु जोगी राज आहे तुमे गंगाधर जटाधारी विश्वनाथ पार्वती वर तुमर महिमा प्रभु लेखुअछि मुहि भूल थिले क्षमा करी देव हे गोसाई विश्वनाथ भक्त तुम बलाइछि मन लेखुअछि श्री चरणे तुम गुण ज्ञान मझिका ग्राम रे आसी केबे हेल ठाव केमिति होइला नाम काशी वैद्यनाथ पांच जन महाजन थिले जे अंचले एठी सेठी जाई सबु करंती बेपार काशी जीवा पाई से जे बलाइले मन गाई गोटी मनासिले देवे काशी धाम मनरे तांकर थिला प्रभु प्रति प्रेम काशीनाथ जानी पारिले जे तांक मन भक्तर मनर कथा जानती जे हर सदा सर्वदा ध्यान रखती भक्तर भक्त आउ भगवान मन जे मिलन महाजन मन कथा रखिले से ध्यान किछि दिन चली गला दिन एही परी महाजन बेपाररु न पारी बाहारी काशी जीव जीव बोली गाई को नेईटी संसार कर्म क्षेत्ररु न पारी बाहारी काशी बाबा मन व्यथा जानी जे पारिले सेही क्षेत्रे भक्तंकु से दर्शन देवे थुड़िया महाजन जे थिला तांक नाम गाई बाछुरी पेंजाए
ଥିଲା ଯେ ତାଙ୍କର, ସେହି ଗାଈ ବାଛୁରୀଙ୍କୁ ଗଉଡ଼ ଚରାଏ। ମୂଲ ନିଏ ଗାଈଆଳ, ଗାଈ କଥା ବୁଝେ। ମଝିକା ଗ୍ରାମରୁ ଏକ ନାଳ ଆସେ ବହି, ସେହି ନାଳ ନନ୍ଦିରା ନାଳରେ ମିଶେ ଆସି। ମହାଜନଙ୍କର ଗାଈ ଆଳ ଗାଈ ନେଇ, ଏହି ସ୍ଥାନ ମାନଙ୍କରେ ଚରାଏ ସେ ଗାଈ। କିଛି ଦିନ ଦେଖେ ଏକ ଗାଈ ନ ମିଳଇ, ଗାଈ ଗୋଠରୁ ସେ ଗାଈ ଯାଏ କାହିଁ ଧାଇଁ। ଏହିପରି ଗାଈଆଳ ନୀତି ଦେଖୁଥାଏ। ସେ ଗାଈର ପଛେ ପଛେ ସନ୍ଧାନ ସେ କରେ, ହେଲେ ଜାଣିପାରେ ନାହିଁ ପ୍ରଭୁଙ୍କ ମାୟାକୁ। ପାଇକୁ ଖୋଜଇ ନୀତି ରାଗ ମନେ କରି, କିଛି ଦିନ ଗଲା ପରେ ଦିନେ ଦେଖେ ସେହି ମଝିକା ନାଳ ଉପରେ ଛିଡ଼ା ହୋଇ ଗାଈ। ତା ସ୍ତନରୁ କ୍ଷୀର ଆପେ ଆପେ ଆସେ ବହି। ଏହା ଦେଖି ଗଉଡ଼ ଯେ ଚକିତ ହୋଇଲା, ସେହି ସ୍ଥାନକୁ ଯାଇଣ ନିଜେ ସେ ଦେଖିଲା। ପଥର କ୍ଷୀରର ଧାରେ ଭିଜି ରହିଥିଲା, ଏହା ଦେଖି ଗଉଡ଼ ଯେ ଆଶ୍ଚର୍ଯ୍ୟ ହୋଇଲା। ସଙ୍ଗେ ସଙ୍ଗେ ଘରକୁ ସେ ଦୌଡ଼ି ଯାଇଣ, ଥୋଡ଼ିଆ ମହାଜନଙ୍କୁ କହିଲା ତତ୍କ୍ଷଣ। ଏହା ଶୁଣି ମହାଜନ ଖୁସି ମନେ ମନେ, କାଶୀନାଥ ବିଜେ ହୋଇଛନ୍ତି ଏହି ଠାଣେ। ଏହି ଗାଈକୁ ଯେ ମୁହିଁ କରିଥିଲି ପଣ, କାଶୀକ୍ଷେତ୍ରେ ଦେବୀ ପାଇଁ ରଖିଥିଲି ଦିନ। ପ୍ରଭୁ ଆସି ଭୋଲାନାଥ ଦେଲେ କି ଦର୍ଶନ, ଧନ୍ୟ ମୁହିଁ ମାନ ଜାଣି ନ ପାରିଲି। ମୋର ଗାଈଆଳକୁ ଯେ ଦେଖାଇଲ ପ୍ରଭୁ, ଜୟ ଜୟ କାଶୀନାଥ କ୍ଷମା ମୋତେ କର। ଭକ୍ତମାନଙ୍କର ପ୍ରଭୁ ଦୁଃଖ ଦୂର ହର, ଭକ୍ତମାନଙ୍କର ପ୍ରଭୁ ଦୁଃଖ ଦୂର ହର। ଏହିପରି କେତେ ଦିନ ଆଉ ଚାଲିଗଲା, ଭକ୍ତମାନେ ଆସି ସେଠି ପୂଜା କରୁଥିଲେ। ଯେ ଯାହା ମନାସି ମାନସିକ ରଖୁଥିଲେ, କାଶୀନାଥ ମହାପ୍ରଭୁ ମଝିକାରେ ଦିଜେ। ଯେ ଯାହା ମନାସି ମାନସିକ ରଖୁଥିଲେ, ସବୁ କାର୍ଯ୍ୟ ମନସ୍କାମନା ପୂର୍ଣ୍ଣ କରୁଥିଲେ। କାଶୀନାଥ ମହାପ୍ରଭୁ ମଝିକାରେ ବିଜେ, ଏହା ଶୁଣି ଭକ୍ତମାନେ ଆସି ଦେଖୁଥିଲେ। ସେହି ସମୟରେ ଏକ ଭକ୍ତ ଥିଲା ରହି, ନାମ ତାର ଦାମ ସାହୁ ଜରାସିଂହାବାସୀ। କିଛି ଦିନ ପୂର୍ବେ ତାର ଥିଲା ପେଟ ବ୍ୟଥା, ପ୍ରଭୁଙ୍କ ପାଦରେ ଆସି ପଡ଼ିଲେ ଅଧିଆ। ପେଟ ବ୍ୟଥା ଭଲ ନ ହେବାରୁ କିଛି ଦିନେ
ରାଗ କରି ପ୍ରଭୁଙ୍କୁ ସେ ପଳାଇଣ ଗଲେ, ଘରକୁ ଯାଇନ ରାଗି ଶାବଳ ଆଣିଲେ, ମନେ ମନେ ରାସ୍ତାରେ ସେ ରାଗ ରାଗ ହୋଇ, କି ପଥର ଅଛି ସେଠି ପ୍ରଭୁ ନାମ ବହି, ମୋ ପେଟ ବ୍ୟଥାକୁ ଯିଏ ଠିକ୍ ନ କରିଲେ, ପ୍ରଭୁ ବୋଲି କାହିଁକି ମୁଁ ତାଙ୍କୁ ମାନିବି ଯେ, ଏହି ଶାବଳରେ ଯାଇ ଖୋଳି ତାଡ଼ି ଦେବି, ସେହି ସ୍ଥାନ ଫିଙ୍ଗି ଦେବି ନ ଆସିବେ କେହି, ଏହିପରି ମନେ ମନେ ବିଚାର କରଇ, ରାସ୍ତା ମଧ୍ୟରେ ଖୋଜେ ଥିଲେ ଜଟାଧାରୀ, ପଚାରିଲେ ଦାମ ସାଉ ମନ କାହିଁ ଓଣା, ମୁହଁ ରାଗ ରାଗ ତୁମ କୁହ ମତେ ଜଣା, ଜଟାଧାରୀ ବାବାଜୀକୁ କହିଲେ ସେଠାରେ, ମୋର ପେଟ ବ୍ୟଥା ହେଉଅଛି ବହୁଦିନ, ଭଲ ହେଉନାହିଁ ମୋତେ ଔଷଧ ଖାଇଲି, ସେଥିଲାଗି ଏଠି ଆସି ଅଧିଆ ପଡ଼ିଲି, କିଛି ମୂଲ୍ୟ ହେଲା ନାହିଁ ପଥର ପାଖରେ, ସେଥିଲାଗି ରାଗ କରି ଶାବଳକୁ ଧରି, ଯାଉଅଛି ସେହି ସ୍ଥାନେ ଖୋଳିବାକୁ ମୁହିଁ, ଏହା ଶୁଣି ବାବାଜୀ ଯେ ଦେଲେ ଜଡ଼ିବୁଟି, ଦାମ ସାହୁଙ୍କୁ କହିଲେ ବାବାଜୀ ଯେ ଚାହିଁ, ଏହି ଜଡ଼ିବୁଟିକୁ ଯେ ବାଟିଣ ପିଇବୁ, ପେଟ ବ୍ୟଥା ଦୂର ହେବ କିଛି ଦିନ ଯିବ, ଏହା ଶୁଣି ଦାମ ସାହୁ ରାଗ ଶାନ୍ତି ହୁଏ, ଘରକୁ ଯାଓରେ ଯାଇ ଯଥା ଶୀଘ୍ର ପିଅ, ଭଲ ନ ହୋଇଲେ ଆସି ଫିଙ୍ଗିବ ପଥର, ଏହା ଶୁଣି ଦାମ ସାହୁ ମନେ ଚିନ୍ତା କଲା, ବାବାଜୀଙ୍କ କଥାକୁ ସେ ମନରେ ରଖିଲା, ଘରକୁ ଯାଇଣ ସେ ଯେ ପିଲା ବାଟିଣ, ଧୀରେ ଧୀରେ ଭଲ ହେଲା ପେଟ ବ୍ୟଥା ଜାଣ, ବାବାଜୀଙ୍କ ମନେ ମନେ ନମସ୍କାର କଲା, ବୈଦ୍ୟ ରୂପେ ପ୍ରଭୁ ଆସି ଦେଲ ଜଡ଼ିବୁଟି, ଏହା କହି ଦାମ ସାହୁ ଗ୍ରାମରେ କହିଲା, ସମସ୍ତଙ୍କ ମନରେ ଯେ ଭକ୍ତି ଉପଜିଲା, ଏହିଭଳି ପ୍ରଭୁଙ୍କର କୀର୍ତ୍ତିମାନ ଶୁଣି, ପୃଥିବୀ ରାଜା ଜଗଦୀଶ ସିଂହ ପାରିଲେ କଜାଣି, ସଙ୍ଗେ ସଙ୍ଗେ ଧାଇଁ ଆସି ପ୍ରଭୁଙ୍କ ଛାମରେ, ଦଣ୍ଡବତ ହୋଇ ରାଜା ପଡ଼ିଲେ ସେଠାରେ, ମନରେ ଭକ୍ତି ବିହୋଳ ହୋଇ ପୃଥ୍ୱୀରାଜ, ପ୍ରଭୁଙ୍କ ନାମକରଣ କରିବି ମୁଁ ଆଜ, ସମସ୍ତଙ୍କୁ ଡାକି ରାଜା ଏକତ୍ରିତ କଲେ, କେଉଁ ନାମ ଦେବା ତାଙ୍କୁ କୁହ ଭାଇମାନେ, ପୂର୍ବେ ଏହି କୀର୍ତ୍ତିମାନ ସବୁ ଜାଣିଥିଲେ, କାଶୀରେ ଯେ ଗାଈ ଦେବା ପାଇଥିଲା ମନେ, ବୈଦ୍ୟ ହୋଇ ପେଟ ବ୍ୟଥା ଦୂର କଲ ତୁମେ, କାଶୀରୁ ଆସିକି ପ୍ରଭୁ ବୈଦ୍ୟ ହୋଇଥିଲ, ସେହି ନାମ ଅନୁସାରେ ନାମିତ ହୋଇଲ,
କାଶୀ ବୈଦ୍ୟନାଥ ନାମ ଗୋଟି ଯେ ବୋହିଲ। ନିଜେ କାଶୀ ବୈଦ୍ୟନାଥ ବିଜେହି ସ୍ଥାନେ ନାମ ଧରି ପୂଜା ପାଉଅଛ ଭକ୍ତ ଜନେ। କାଶୀ ବୈଦ୍ୟନାଥ ନାମ ସଂକୀର୍ତ୍ତନ କଲେ ଭକ୍ତମାନଙ୍କର ମନ ବାଞ୍ଛା ପୂର୍ଣ୍ଣ ହୁଏ। ଏହିଭଳି ପ୍ରଭୁଙ୍କର କୀର୍ତ୍ତିମାନ ଜାଣି କାହିଁ କେତେ ଦୂରୁ ଭକ୍ତ ଆସିଥାନ୍ତି ଧାଇଁ। ଶ୍ରାବଣରେ ପାଣି ଭାର ନେଇକି ଆସନ୍ତି କାଶୀ ବୈଦ୍ୟନାଥ ନାମେ ପୂଜା ସେ କରନ୍ତି। ମନରେ ଯେଉଁ ଜିଜ୍ଞାସା ରଖିଥାନ୍ତି ଭକ୍ତେ ପୂର୍ଣ୍ଣ ହୁଏ କାର୍ଯ୍ୟ ସିଦ୍ଧି ମାସ ବର୍ଷ କରେ। ବାବାଙ୍କ ମନ୍ଦିରେ ଆସି ଦୀପ ଜାଳ ଭକ୍ତେ ସଂସାରର ଅନ୍ଧାରରୁ ରାସ୍ତା ସେ ଦେଖାଏ। ସେହି ପୁରା ଭୋଳାନାଥ ଶ୍ରୀଚନ୍ଦ୍ରଶେଖର କାଶୀ ବୈଦ୍ୟନାଥ ନାମ ମଝିକା ଗ୍ରାମର। ଜୟ ଜୟ କାଶୀ ବୈଦ୍ୟନାଥ ମହେଶ୍ୱର ଭକ୍ତଙ୍କର ଦୁଃଖ ଦୂର କର ହେ ଈଶ୍ୱର। ଦୀନହୀନ ଭକ୍ତ ତୁମ ନାମ ବିଶ୍ୱନାଥ ତ୍ରୁଟି ଥିଲେ ପୂର୍ଣ୍ଣ କର କାଶୀ ବୈଦ୍ୟନାଥ। ଓମ୍ ଜୟ ଶ୍ରୀ କାଶୀ ବୈଦ୍ୟନାଥ ମଝିକା ସ୍ଥିତ ନିଜ ଶ୍ରୀ କାଶୀ ବୈଦ୍ୟନାଥାୟ ନମଃ। ମୁଁ ଶ୍ରୀ ବିଶ୍ୱନାଥ ମହାପାତ୍ର ଏହି ଛୋଟିଆ କବିତା ମାଧ୍ୟମରେ ଶ୍ରୀ ଶ୍ରୀ କାଶୀ ବୈଦ୍ୟନାଥଙ୍କ ସଂସ୍ପର୍ଶରେ କିଛି ଚରିତ୍ର ଲେଖିଅଛି। ଦୋଷ ବା ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ ଓ ଭଲ ଲାଗିଲେ କମେଣ୍ଟ ଏବଂ ସେୟାର କରିବେ। ଜୟ ଜୟ ଶ୍ରୀ କାଶୀ ବୈଦ୍ୟନାଥ ମଝିକା।